ପୁରୀ ଶ୍ରୀମନ୍ଦିରର ଅବଢ଼ାର ଆତ୍ମାତୃପ୍ତି କଥା ଆମେ ସମସ୍ତେ ଜାଣୁ। ଜଗନ୍ନାଥ ମହାପ୍ରଭୁଙ୍କ ଏହି ଅବଢ଼ା ପାଇବା ପାଇଁ ଅନେକ ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଭକ୍ତମାନେ ପୁରୀକୁ ଛୁଟି ଆସନ୍ତି। ପ୍ରତ୍ୟେକ ଦିନ ଏହି ଅବଢ଼ାର ସାନ୍ନିଧ୍ୟ ପାଇବା ପାଇଁ ବଡ଼ଦାଣ୍ଡରେ ଭକ୍ତ ବ୍ୟାକୁଳ ଭାବରେ ଚାହିଁ ରହିଥାଏ। ପୁରୀକୁ ଆସୁଥିବା ସମସ୍ତ ତୀର୍ଥଯାତ୍ରୀ କିଭଳି ସୁବିଧାରେ ଅବଢ଼ା ସେବନ କରିପାରିବେ, ସେଥିନିମନ୍ତେ ଓଡ଼ିଶା ସରକାର ସଦାସର୍ବଦା ଚେଷ୍ଟିତ। ସେଥିପାଇଁ ଅବଢ଼ା ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଭକ୍ତମାନଙ୍କର ସୁବିଧା ନିମନ୍ତେ ପୁରୀରେ ଆଉ ଏକ ପ୍ରକଳ୍ପ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ସ୍ଥାପନ କରାଯିବ, ଯେଉଁଥିରେ ଭକ୍ତମାନଙ୍କର ସବୁ ସୁବିଧା କରାଯିବ। ଶାନ୍ତି ଶୃଙ୍ଖଳାର ସହ ମହାପ୍ରସାଦ ସେବନ କରିପାରିବେ। ତାହା ସହ ବହୁତାଲା ବିଶିଷ୍ଟ ପାର୍କିଂ ବ୍ୟବସ୍ଥା, ବ୍ୟବସାୟ କେନ୍ଦ୍ର, ଧ୍ୟାନ କେନ୍ଦ୍ର ଆଦି ସୁବିଧା ମଧ୍ୟ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଯୁଗାନ୍ତକାରୀ ପଦକ୍ଷେପ ପୁରୀକୁ ଆଣିଦେବ ନୂତନ ଭବିଷ୍ୟତ।